ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ ବିଜ୍ଞାନ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ତୁମ ବିଜ୍ଞାନ ବହିର ତୃତୀୟ ପାଠ ଖାଦ୍ୟ ପଦାର୍ଥର ପରିଷ୍କରଣର ହାତରେ ବାଛିବା, ଚଲାଇବା ଏବଂ ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ ବିଷୟରେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ଆଜି ଆମେ ଆଶ୍ରବଣ ଓ ଅବକ୍ଷେପଣ, ପରିଶ୍ରବଣ ଏବଂ ଶସ୍ୟ ଅମଳ କରିବା ପଦ୍ଧତି ବିଷୟରେ ଜାଣିବା। ପ୍ରଥମେ ଆମେ ଆଶ୍ରବଣ ଓ ଅବକ୍ଷେପଣ କ'ଣ ଜାଣିବା। ତୁମେ ପିଲାମାନେ ଜାଣିଥିବ କିଛି ଜିନିଷ ଅଛି ଯାହା ଜଳରେ ମିଳେଇଯାଏ ଅର୍ଥାତ୍ ଦ୍ରବୀଭୂତ ହୋଇଯାଏ। ସେଗୁଡ଼ିକ ହେଲା ଚିନି, ଲୁଣ ଇତ୍ୟାଦି। ଯେଉଁ ପଦାର୍ଥ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇଯାଏ ତାହାକୁ ଦ୍ରବଣୀୟ ପଦାର୍ଥ କୁହାଯାଏ ଏବଂ ଯାହା ଜଳରେ ଦ୍ରବୀଭୂତ ହୋଇପାରେ ନାହିଁ ସେହି ପଦାର୍ଥ ଗୁଡ଼ିକୁ ଅଦ୍ରବଣୀୟ ପଦାର୍ଥ ବୋଲି କୁହାଯାଏ। ତୁମେ କୁଣ୍ଡା ଓ ବାଲି ମିଶ୍ରିତ ଚାଉଳକୁ ଜଳରେ ମିଶାଇ ଭଲ ଭାବରେ ଗୋଳାଇ ଦିଅ। କିଛି ସମୟ ତାକୁ ସ୍ଥିର ଭାବରେ ରଖିଦିଅ। ରଖିଦେଲେ ଜଳରେ ହାଲୁକା କୁଣ୍ଡା ଭାସିବ ଏବଂ ତଳେ ଚାଉଳ ଓ ବାଲି ଭଳି ଓଜନିଆ କଠିନ ପଦାର୍ଥ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଲେ ଜଳ ସହିତ କୁଣ୍ଡା ଅନ୍ୟ ଏକ ପାତ୍ରକୁ ଚାଲିଯିବ। ଜଳ ସହ କୁଣ୍ଡା ଅନ୍ୟ ପାତ୍ରକୁ ଚାଲିଯିବାକୁ ଆଶ୍ରବଣ ଏବଂ ତଳେ ଚାଉଳ ଓ ଗୋଡ଼ି ଜମା ହୋଇଯିବାକୁ ଅବକ୍ଷେପଣ କୁହାଯାଏ। ଅର୍ଥାତ୍ ଜଳ ସହିତ ହାଲୁକା ଅଦ୍ରବଣୀୟ କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆଶ୍ରବଣ କୁହାଯାଏ। ତଳେ ଭାରୀ ଅଦ୍ରବଣୀୟ କଠିନ ପଦାର୍ଥ ଜମା ହେବାକୁ ଅବକ୍ଷେପଣ କୁହାଯାଏ। ସେହିପରି ସୋରିଷରେ ମିଶିଥିବା କାଠି, କୁଟା ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ସୋରିଷ ତଳେ ବସିଯିବ ଓ କାଠି, କୁଟା ଆଦି ଜଳରେ ଭାସିବ। ସୋରିଷକୁ ଅବକ୍ଷେପଣ ପ୍ରଣାଳୀରେ ପରିଷ୍କାର କରାଯାଇଥାଏ। ମେଥିକୁ ମଧ୍ୟ ଅବକ୍ଷେପଣ ପଦ୍ଧତିରେ ପରିଷ୍କାର କରାଯାଏ। ଠିକ୍ ସେହିପରି ଜିରାରେ ମିଶିଥିବା ବାଲି, ଗୋଡ଼ି ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ଜଳରେ ଜିରା ଭାସିବ କିନ୍ତୁ ସେଥିରେ ମିଶିଥିବା ବାଲି, ଗୋଡ଼ି ତଳେ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରରେ ଢାଳିଦେଲେ ଜିରା ପରିଷ୍କାର ହୋଇଯିବ। ତେବେ ଜିରା କେଉଁ ପ୍ରଣାଳୀରେ ପରିଷ୍କାର ହେଲା ତାହା ତୁମେ କହିପାରିବ କି? ଜିରାକୁ ଆଶ୍ରବଣ ପ୍ରଣାଳୀରେ ପରିଷ୍କାର କରାଗଲା। ବର୍ତ୍ତମାନ ଆମେ ପରିଶ୍ରବଣ ପ୍ରଣାଳୀ ବିଷୟରେ ପଢ଼ିବା। ପରିଶ୍ରବଣ କ'ଣ? ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଛଣା କିମ୍ବା ଫିଲ୍ଟର ପେପର ସାହାଯ୍ୟରେ ତରଳ ପଦାର୍ଥରୁ ପୃଥକ୍ କରିବାକୁ ପରିଶ୍ରବଣ ପ୍ରଣାଳୀ କୁହାଯାଏ। ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଜାଣିବା। ତୁମେମାନେ ଦେଖିଥିବ ବର୍ଷା ଦିନେ ନଦୀ, ପୋଖରୀର ଜଳ ଗୋଳିଆ ହୋଇଯାଇଥାଏ। ଗୋଟିଏ କାଚ ଗ୍ଲାସରେ କିଛି ଗୋଳିଆ ପାଣିକୁ ନେଇ କିଛି ସମୟ ସ୍ଥିର ଭାବରେ ରଖିଦିଅ। ଦେଖିବ ହାଲୁକା କାଠି, କୁଟା ଓ ଧୂଳିକଣା ଜଳରେ ଭାସିବ ଏବଂ ଓଜନିଆ ବାଲି, ଗୋଡ଼ି ଓ ମାଟି ଜଳ ତଳେ ରହିଯିବ। ବର୍ତ୍ତମାନ ଉପର ପାଣିକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳିଦେବ। ଢାଳି ନିଆଯାଇଥିବା ଗ୍ଲାସର ଜଳରେ ମାଟି କଣିକା ଓ କାଠି ପତ୍ର ରହିଯାଇଛି। ଏବେ ଏହି ମାଟି କଣିକା ଓ କାଠି ପତ୍ରକୁ ଅଲଗା କରିବା ପାଇଁ ଆମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେବା ଏବଂ ସେଥିରେ ଗୋଟିଏ ଫନେଲ ପୂରାଇ ଦେବା। ଫନେଲ ଭିତରେ ଖଣ୍ଡିଏ ଫିଲ୍ଟର ପେପରକୁ 4 ଭାଙ୍ଗ କରି ରଖିଦେବା। ଦ୍ୱିତୀୟ ଗ୍ଲାସରେ ସଂଗୃହୀତ ଜଳକୁ ଫୁଲଣା ବା ଫନେଲ ଭିତରେ ଥିବା ଫିଲ୍ଟର ପେପର ଉପରେ
ଧୀରେ ଧୀରେ ଢାଳିବା। ଦେଖିବ ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି ତାହା ପରିଷ୍କାର। ଠିକ୍ ସେହିପରି ଲେମ୍ବୁ ସରବତରୁ ଲେମ୍ବୁ ମଞ୍ଜି ଅଲଗା କରିବା, ଛେନାରୁ ପାଣି ଅଲଗା କରିବା, ଚା'ରୁ ଚା' ଗୁଣ୍ଡକୁ ଅଲଗା କରିବା ପାଇଁ ପରିଶ୍ରବଣ ପଦ୍ଧତି ଅବଲମ୍ବନ କରାଯାଇଥାଏ। ବର୍ତ୍ତମାନ ଆମେ ପଢ଼ିବା ଶସ୍ୟ ଅମଳ କରିବା। ଶସ୍ୟକୁ ନଡ଼ା କିମ୍ବା ପେଣ୍ଡାରୁ ପୃଥକ୍ କରିବାକୁ ଅମଳ କୁହାଯାଇଥାଏ। ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡାଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଟି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଇଥାଏ। ମୁଗ, ବିରି, କୋଳଥ, ଧାନ, ଗହମ, ହରଡ଼, ମାଣ୍ଡିଆ ଆଦି ଶସ୍ୟକୁ ବାଡ଼େଇ ବା ବେଙ୍ଗଳା ପକାଇ